ଡକ୍ଟର ବିଜୟ କୁମାର ଅଗ୍ରୱାଲ ଆଜି ସୀମା ମହିଳା ବିଦ୍ୟାଳୟ ଯେଉଁ ଆପଣ ଆଜି ଆସିଥିଲେ ୟା କାର୍ଯ୍ୟାନୁଷ୍ଠାନ ବିଷୟରେ ଆପଣ ଦ୍ୱିମତ ବ୍ୟକ୍ତ କରିବେ। ସୀମା ମହିଳା ମହାବିଦ୍ୟାଳୟର ଆଜି 32ତମ ବାର୍ଷିକ ଉତ୍ସବ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସଭା ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଆଉ ଆପଣଙ୍କର ଅତିରିକ୍ତ ଏସ୍ପି ବାରିପଦା ଉମାଶଙ୍କର ମହାରଣା ଥିଲେ ମୁଖ୍ୟ ବକ୍ତା, ଆଉ ଡକ୍ଟର ବିଜୟ କୁମାର ଅଗ୍ରୱାଲ ବରିଷ୍ଠ ସାମ୍ବାଦିକ ସେ ଥିଲେ ସମ୍ମାନିତ ଅତିଥି, ଏବଂ ଆଉ ପ୍ରିଜାଇଡ଼ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଟବରଗିରି। ଆଉ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା, ଏବଂ ତାଙ୍କର ଆଜି ଭାଷଣରେ ସମସ୍ତେ ପିଲାମାନଙ୍କର କିରକମ ଭବିଷ୍ୟତ ଉନ୍ନତି ହେବ, ପିଲାମାନେ କିପରି ମନୋଯୋଗ ଦେଇ ପାଠ ପଢ଼ିବେ ସେ ସଂକ୍ରାନ୍ତ ସବୁ ଆଲୋଚନା କରାଗଲା। ପିଲାମାନଙ୍କର ବିଭିନ୍ନ ସମସ୍ୟା ଏଇ ପ୍ରସଙ୍ଗରେ, ଯେହେତୁ ଏଠି ଯୁକ୍ତ 3 ଡିଗ୍ରୀରେ ଖାଲି କଳା ବିଷୟ ଅଛି, ସାଇନ୍ସ ବିଷୟ କରିବା ପାଇଁ ମଧ୍ୟ ବକ୍ତାମାନେ ତାଙ୍କୁ ଜୋର ଦେଲେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। କାହିଁକିନା ଆଜିକାଲି ସାଇନ୍ସ ସବଜେକ୍ଟ ନଥିଲେ କୌଣସି ଅଞ୍ଚଳରେ ଚାକିରି ମିଳିବା ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଲେ ସେ ସ୍କୋପ୍ ନଥାଏ। ଆଉ ଆପଣଙ୍କର ବାରିପଦାର କୃତି ସବୁ ବିଷୟରେ ସବୁ କହିଲେ, ବିଭିନ୍ନ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଲା। ସେମାନେ ତାଙ୍କ ମନପ୍ରାଣ ଦେଇ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସେଥିରେ ଦ୍ୱିତୀୟ ତୃତୀୟ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଗଲା। ଏବଂ ମୋଟ କହିବା ପାଇଁ ଗଲେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଏବଂ ସରସ ହୋଇଥିଲା, ଏବଂ ସମସ୍ତ ପିଲାଙ୍କ ଦେହରେ ଉତ୍ସାହ ଉଦ୍ଦୀପନା ଥିଲା, ଏବଂ ତାଙ୍କର ଟିଚିଂ ଷ୍ଟାଫ୍ଙ୍କ ମଧ୍ୟରେ ସମସ୍ତଙ୍କ ସହଯୋଗ ଥିଲା। ଏଥିରେ ଆମର ଯେଉଁ ପ୍ରତିଷ୍ଠାତା ଅଧ୍ୟକ୍ଷା ଏ କଲେଜ ମହାବିଦ୍ୟାଳୟର କଳ୍ପନା ଷଡ଼ଙ୍ଗୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। ଏହିଭଳି ଭାବରେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଏବଂ ଅତି ଆକର୍ଷଣୀୟ ହୋଇଥିଲା। ମୋ ନାମ ରୂପାଲି ହାତୀ, ମୁଁ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀ। ଆଉ ଆଜି ଆମର ଏଠି 32ତମ ବାର୍ଷିକ ଉତ୍ସବ ଚାଲିଥିଲା, ତ ମୁଁ ବି ପାର୍ଟିସିପେଟ୍ କରିଥିଲି, ବହୁତ ସାରା ଷ୍ଟୁଡେଣ୍ଟ ଏଠି ପାର୍ଟିସିପେଟ୍ ବି କରିଥିଲେ। ଆଜି ବହୁତ ଏନ୍ଜୟ କଲୁ ଆମେମାନେ, କାହିଁକିନା ମୋ ଯଦି କଥା କହିବି ତାହେଲେ ଏଇଟା ହେଉଛି ମୋର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍, ଆଉ ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ମୁଁ ବହୁତ ଏନ୍ଜୟ କରିଛି। ଗେଷ୍ଟ ବି ଆସିଥିଲେ, ତାଙ୍କର ୱେଲକମ୍ ବି ହେଇଛି, ତାଙ୍କର ଗଲା ପରେ ଆମେମାନେ ଡ୍ୟାନ୍ସ ବି କରିଛୁ, ସିଙ୍ଗିଙ୍ଗ ବି ହେଇଛି, ମ୍ୟାଡ଼ାମ୍ ମାନେ ବି ଆମକୁ ବହୁତ କୋପରେଟ୍ କରିଛନ୍ତି। ତ ମୁଁ କହିବି କି ମୋ ଜୀବନରେ ଏଇଭଳିଆ ପ୍ରତ୍ୟେକ ବର୍ଷ ଆସୁ, ବେଶୀ ତ ନୁହେଁ ଆଉ 2 ବର୍ଷ ରହିଲ ମୋର ଏଇଠି, ଚାହିଁବି ଯେ 2 ବର୍ଷ ମୁଁ ଆହୁରି ବହୁତ ଏନ୍ଜୟ କରେ। ବହୁତ ଏନ୍ଜୟ କଲି, ଫାର୍ଷ୍ଟ କଥା ମାଇକେଲ ଅହଲ୍ୟା ବେହେରା, ତ ଏଇଟା ମୋର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍, ବହୁତ ଏନ୍ଜୟ କଲି, ଦେଖିପାରୁଥିଲି ବହୁତ ଖୁସି ଅଛି, ଭାଇ ସବୁ ହସ୍କୁ ଯାଉଛି। ଆଉ ଆପଣ କ'ଣ ସାଙ୍ଗମାନଙ୍କୁ କ'ଣ ଆଉ ମେସେଜ ଦେବେ ଆଜିକାର ଇଏରେ? ହଁ, ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କର, ବହୁତ ଏନ୍ଜୟ କର, ପାର୍ଟିସିପେଟ୍ କର। ହାର ଜିତ ଅଛି। ମାନେ ସ୍ଥିତି ସରକାର ଆଜି ଫଙ୍କସନ୍ ଫଙ୍କସନ୍ ସୋ ମେ ବହୁତ ଏନ୍ଜୟ କି ଔର ମେ ସାଲିଶ ଲୋକ ସାଥ ହୁଁ ତୋ ଅଭି ଖତମ ହୋ ଗ୍ୟା ତୋ ଅଭି ଘରେ ଜଣେ ହମ ଲୋକ ଏମିତି ଲାଗୁଛି ଆପଣଙ୍କୁ ଆଜି 32ତମ ପ୍ରତିଯୋଗିତା ଆପଣ କେମିତି ଉତ୍ସାହ ଅଛନ୍ତି ଯୋଉ ପ୍ରତିଯୋଗିତାରେ ଭାଗ ନେଇଛନ୍ତି? ବହୁତ ଏନ୍ଜୟ କରୁଛନ୍ତି। ଆଉ ଜଣେ ସେମିତି ଅଛନ୍ତି ଛାତ୍ରୀ, କେମିତି କ'ଣ କ'ଣ ଆପଣଙ୍କୁ ପରିଚୟ ଦେବେ? କଣ କହିବେ, କେମିତି ଲାଗୁଛି ଆଜି ଆପଣ? କଣ ଫାର୍ଷ୍ଟ ଆଟେଣ୍ଡ ଥିଲା, ମୁଁ ଏଇ ବର୍ଷ ଫାର୍ଷ୍ଟ ଆଟେଣ୍ଡ କଲି, ବହୁତ ଏନ୍ଜୟ କଲି, ଡ୍ୟାନ୍ସ କଲି ଆମେମାନେ, ବହୁତ ପ୍ରକାର ପ୍ରାଇଜ୍। କେମିତି ଏନ୍ଜୟ କଲେ? ବହୁତ ମଜା କଲୁ। ଏନ୍ଜୟ କଲେ କ'ଣ ସବୁ ହେଲା? ବହୁତ ମଜା ବି ଲାଗିଲା। ଆଉ କ'ଣ ସବୁ ମେସେଜ ଦେବେ ତ ଆମର ମୟୂରଭଞ୍ଜ ଭାଷାରେ କ'ଣ କହିବେ ଆପଣଙ୍କ ମେସେଜ ଦେବେ ଆଜିର ଭାଷାରେ? ପ୍ରୋଗ୍ରାମ ବିଷୟରେ କେଟିକି ଲାଗିଛି ତେହେଲା ପ୍ରୋଗ୍ରାମ ବଡ଼ି ବେଶ ବୁଝାବେ ନା ଆଜିଲେ ରେସ୍କେ କିଆ ଆଜି ସାନ୍ତାଳ ପ୍ରୋଗ୍ରାମ ଆଉ ଯେତେ ମାନେ ଓଡ଼ିଆ ନା ହୋତା ଆଜ୍ଞା ଓଡ଼ିଶୀ କେ ଯେତେ ଆଡ଼ି ସିରାଲେ ନେ ଏକା ସରେ ନେକା ତେହେଲେ ଏଡ଼ି ମଜ ଗଲେ ସମାଜ ଚାହିଁ ଲେବେ ଲେ ଯେବେ ସମାଜ ବିଲ ଚାହିଁ ମେସେ ଯେବେ ନୌକା କେ ଯେତେ ଗିଦ୍ରା ମାନେ କଲେଜରେ ହେଜା ତ ବିଭିନ୍ନ ଶିକ୍ଷା ସାଲା ନୂଆ ଏନ୍ଜୟ ହବ ଯେମିତିକି ଆନୁଆଲ୍ ଫଙ୍କସନ୍ ପାଠପଢ଼ା ସାଲା ଯେତେ ମାନେ ବେଶ ବେଶ କଲେଜରେ ଶିକ୍ଷା ନାମ କାରଣ ଯେତେ ଗିଦ୍ରା କୁ ନୌକା କଲେଜ ଯୁକ୍ତ ଆର ଏଠି ବେଶ ବେଶ ଏନ୍ଜୟ।